ବାପା ବାପା ମୁଁ ବଦାକୁ ବହୁତ ଭଲ ପାଏ। ରାୟ ଖାନଦାନ ଘରର ଝିଅ ତୁ, ଯେତେ ଥାଳିରେ ମୁହଁ ମାରୁଛୁ ମାର, ହେଲେ ଖାଇବୁ ତ ମୋ ପସନ୍ଦ ଥାଳିରେ। ନା ବାପା, ମୁଁ ବାହା ହେବି ତ କେବଳ ବୋଦାକୁ, ମା ହେବି ତ ବୋଧେ ଛୁଆର ମା ହେବି। ଆରେ ଯୋଉ ବୋଦା ପାଖରେ ପଇସା ନାହିଁ ସେ ବୋଦା ନୁହଁ, ଗୋଟେ ଖାସି। ଆଉ ବାହା ହେଇ ସାରିଲା ପରେ କୋଉ ମଟନ ଦୋକାନରେ ଓଲଟା ଡଙ୍ଗା ହେଇଥିବ, କିଏ ମାଗୁଥିବ ଫଡ଼ିଆ, କିଏ ମାଗୁଥିବ ସିନା।